ଇରାଶିଷ ବାବୁ, ଆଜି ବିଧାନସଭାରେ ନବୀନ ପଟ୍ଟନାୟକଙ୍କର ଗିରଫ କଥା ଉଠିଥିଲା। ଆକୁ ଅଜାଣତରେ ମନ୍ତ୍ରୀ କହିଥିଲେ ନା ପ୍ରକୃତରେ ଜାଣି ଶୁଣି କହିଥିଲେ ଯେ ନବୀନ ବାବୁଙ୍କୁ ଗିରଫ କରାଯାଉ ବୋଲି ବିଶୃଙ୍ଖଳିତ ଆଚରଣ ପାଇଁ? ନାଇଁ, ଯୋଉ କଥା ଆଜି ବିଧାନସଭାରେ ଉଠିଲା, ଆମେ କଥା ଉଠେଇଥିଲୁ ଯେ ଯେତେବେଳେ ଗଭର୍ଣ୍ଣରଙ୍କର ସ୍ପିଚ ହଉଛି, ରୁଲ ବୁକରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ପ୍ରେସିଡେଣ୍ଟ କିମ୍ବା ଗଭର୍ଣ୍ଣରଙ୍କର ଯେତେବେଳେ ସ୍ପିଚ ହଉଛି, ସେତେବେଳେ କୌଣସି ବିଧାୟକ ଦଳର ନେତା ହୁଅନ୍ତୁ କିମ୍ବା ଅପୋଜିସନ ଲିଡର ହୁଅନ୍ତୁ, ଲିଡର ଅପୋଜିସନ ହୁଅନ୍ତୁ କିମ୍ବା କୌଣସି ଲୋକ ତାଙ୍କ ବକ୍ତବ୍ୟକୁ ଡିଷ୍ଟର୍ବ କରିପାରିବେ ନାହିଁ ଏବଂ ସେଇଟା ଆଇନ ଅନୁଯାୟୀ ସେଟା ଠିକ ନୁହଁ। ଏବଂ ଦ୍ୱିତୀୟ ବିଷୟ ହେଲା ଯେ ଯୋଉ ସେମାନେ ଲିଖିତ ଆକାରରେ ଦେଇଛନ୍ତି ଯେ ଯୋଉ ପଏଣ୍ଟ ଅଫ ଅର୍ଡର କଥା କହିଛନ୍ତି ଏବଂ ତାଙ୍କ ମାଇକ୍ ବନ୍ଦ କରି ଦିଆଗଲା, ଆଜ୍ଞା, ରୁଲରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ କେହି ବି ହୁଅନ୍ତୁ, ଯେ ସେତେବେଳେ ସେମାନେ ଡିଷ୍ଟର୍ବ କରିବା କଥା ନୁହେଁ। ତ ମାଇକର କଥା କୁଆଡୁ ଆସିଲା? ଲିଖିତ ଆକାରରେ ଦେଇଛନ୍ତି ସେମାନେ ମାନ୍ୟବର ସ୍ପିକର ମ୍ୟାଡମକୁ ଯେ ଆମକୁ ଆମର ମାଇକ୍ ବନ୍ଦ କରି ଦିଆଗଲା। ମାଇକ୍ ଖୋଲିବା ପ୍ରଶ୍ନ କୁଆଡେ ଉଠୁଛି? ତ ବିଜେଡି ର ଦଳର ବନ୍ଧୁମାନେ ଦୀର୍ଘ 24 ବର୍ଷ ପରେ ସରକାରରୁ ଗଲା ପରେ ମତେ ଲାଗୁଛି ଯେ ସେମାନେ ଟିକେ ଭ୍ରମିତ ହେଇଯାଇଛନ୍ତି। ତାଙ୍କୁ ଅସୂୟା ଭାବ ହଉଛି, ସେମାନେ ସହି ପାରୁନାହାନ୍ତି। ତ ଏଭଳି ମାନେ ସେ ଆଗରୁ ପ୍ରିପେୟାର ହେଇକି ଆସିଥିଲେ ଯେ ମାଇକରେ କହିବେ ଏବଂ ଡିଷ୍ଟର୍ବ କରିବେ। ତାଠୁ ବଡ ନିନ୍ଦନୀୟ ଘଟଣା କିଛି ନାହିଁ। ତ ଏଇ ଗିରଫ ବିଷୟଟାକୁ ଆଜି ମୁଁ କଥାଟି ଉପରେ ଉପରେ ରଖିଲି। ଆପଣଙ୍କର ମତ ତ କଣ? ବିଷୟ ସେଇ ଯାହାକୁ ବିଷୟରେ ମୁଁ ରଖିଲି। ଯାହାକୁ ଶୁଣନ୍ତୁ, ନେଇ ବିଜେଡି ପ୍ରଶ୍ନ ଗିରଫ ଉଠାଉଛି ଯେ ନବୀନ ପଟ୍ଟନାୟକଙ୍କୁ ସାହସ ଥିଲେ ଗିରଫ କର ବୋଲି। ନା, ଗିରଫ କରାଯାଉ ଯୋଉ କଥା ଆପଣ କହୁଛନ୍ତି, ଆରେଷ୍ଟର କଥା ଉଠୁଛନ୍ତି, ସେ ତ ଲିଗାଲ ଟର୍ମରେ କହିଲେ ବହୁତ କଥା କହିହବ। କିନ୍ତୁ ମୁଁ କଥା କହୁଛି, ସେଠି ପନିଶମେଣ୍ଟ କଥା କୁହାଯାଇଛି। ପନିଶମେଣ୍ଟ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ when the governor is in the house, if any member interrupts or obstructs to the governor either before, during or after the address with any speech or point of order or walkout or in any other manner, such action may be considered as a grossly disorderly conduct and may be dealt with by the house in such manner as the house may be deemed fit. ତ as the house may deem fit, ତ ସ୍ପିକରଙ୍କୁ ସେ କହିଛନ୍ତି, ବୁଝିପାରୁଛନ୍ତି କି ନାଇଁ? ତ ସେଇ ବିଷୟଟା। ତ ଏଇ ଯୋଉ କଥା କହିଛନ୍ତି, ଆଉ ଯଦି ଆପଣ ଯଦି ଆରେଷ୍ଟ ଶବ୍ଦକୁ ଯିବେ, ତ ସେ କଥା ବି ମୁଁ କହିପାରିବି ଯେ ସିଆରପିସି ରୁଲ ବାହାର କରିବେ, arrest by person, arrest by police, arrest by magistrate, ବହୁତ କଥା ଅଛି ଆଜ୍ଞା। ତ ସେ ଭିତରକୁ କଥା ନ ଯାଇକିରି ଯଦି ଆମେ କହିବା ଯେ ପନିଶମେଣ୍ଟ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଯେତେବେଳେ ଗଭର୍ଣ୍ଣର ଏବଂ ଯେତେବେଳେ ମହାମହିମ ରାଷ୍ଟ୍ରପତି କିମ୍ବା ମହାମହିମ ଗଭର୍ଣ୍ଣର କହୁଛନ୍ତି, ତାଙ୍କର ସ୍ପିଚ ଅଛି, ତ ସେଟା ଯଦି ଅବଷ୍ଟ୍ରକ୍ଟ ହଉଛି, ତାହେଲେ ସେଟା ଯେ ଡିଜର୍ଡର ହଉଛି, ଯେ କଣ୍ଡକ୍ଟ ସେଭଳିଆ ହଉଛି, ତାହେଲେ ସ୍ପିକର ଙ୍କ ପାଖରେ ଅଧିକାର ଅଛି, ହାଉସ ଙ୍କ ପାଖରେ ଅଧିକାର ଅଛି, କଣ ଆକ୍ସନ ନେଇପାରିବେ, ସେ ବିଷୟରେ ଆଜି ମୁଁ ବିଜେଡି ଟିକେ ଉଲ୍ଲେଖ କହୁଛି ଯେ ନବୀନ ପଟ୍ଟନାୟକ ହଉଛନ୍ତି ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ବ୍ୟକ୍ତିତ୍ୱ, ସାରା ଓଡିଶାରେ ସେ ଲୋକପ୍ରିୟ, ତେଣୁ ସେ ନିଜେ ଯାଇକିରି ଡିସରପ୍ଟ କରିନାହାନ୍ତି। ତେଣୁ ଏଥିପାଇଁ ତାଙ୍କୁ କେମିତି ଗିରଫ 24 କରାଯିବ? ଗୋଟେ ଖରାପ ପରମ୍ପରା ସୃଷ୍ଟି ହଉଛି। କିଛି ଖରାପ ପରମ୍ପରା ସେ ନିଜେ ସୃଷ୍ଟି କରୁଛନ୍ତି। 24 ବର୍ଷର ମୁଖ୍ୟମନ୍ତ୍ରୀ ହେଲା ପରେ ସେ ଜାଣିବା ଦରକାର ଥିଲା ଯେ ଯେତେବେଳେ ମହାମହିମ ଗଭର୍ଣ୍ଣରଙ୍କର ସ୍ପିଚ ହଉଛି, ସେତେବେଳେ ହାଉସକୁ ଡିଷ୍ଟର୍ବ କରିବାର ଆଦୌ ଦରକାର ନଥିଲା। ସେ ଯଦି ଜଣେ ଲର୍ନେଡ ପର୍ସନ, ତାଙ୍କୁ ଯେ ଉପଦେଶ ଦେଇଛନ୍ତି, ସେ ମାଇକ୍ କଥା କାହିଁକି ନିଜେ ଉଲ୍ଲେଖ ଲେଖିକି ଦେଇଛନ୍ତି? ମାନେ ଗଭର୍ଣ୍ଣର କହିଲା ବେଳେ କ୍ଲିୟରଲି ମେନସନ ଅଛି ଯେ କେହି କିଛି କହିବେ ନାହିଁ, ପଏଣ୍ଟ ଅଫ ଅର୍ଡର ଉଠିବ ନାହିଁ। ତ ସେ ମାଇକ୍ ବନ୍ଦ ହେବା କଥା କୋଉଠୁ ଆସିଲା? ତ ଏଇ ଯୋଉ ବିଷୟ ଅଛି, ସେ ବିଷୟ ସେମାନେ ନିଜେ ଲେଖିକି ନିଜେ ସ୍ପଷ୍ଟତାର ସହିତ କହିଛନ୍ତି। ତ ସେମାନେ ଜାଣିଛନ୍ତି ଯେ ସେମାନେ ଆସିଥିଲେ ମେଣ୍ଟାଲି ପ୍ରିପେୟାର ହେଇକିରି ଯେ ହାଉସକୁ ଡିଷ୍ଟର୍ବ କରିବେ ଏବଂ ଗଭର୍ଣ୍ଣରକୁ କୁହେଇ ଦେବେ ନାହିଁ ଏବଂ ମିଛ ବାହାନା କରିବେ ଏବଂ ହାଉସକୁ ନଚଲେଇ ଦେବାର ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏଇ କଥାରୁ ବିଜେଡି ର ବନ୍ଧୁମାନେ କ୍ଷାନ୍ତ ହୁଅନ୍ତୁ, ହାଉସକୁ ଠିକ ସେ ଚାଲିବାକୁ ଦିଅନ୍ତୁ ଏବଂ ଯୋଉ ଲୋକମାନଙ୍କର ଆଶା ଆକାଂକ୍ଷା ଅଛି ବିଧାୟକ ମାନଙ୍କ ଠାରୁ, ନିଜର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ପ୍ରଶ୍ନ ପଚରା ଯୋଉ ବିଷୟ ଅଛି, ଯୋଉ ମାନେ ସବୁ ନୂଆ ବିଧାୟକ ହେଇଛନ୍ତି, ତାଙ୍କୁ ଯୋଉ କହିବାର ମୌକା ଦିଆଯିବାର ଯୋଉ ସୁବିଧା ଅଛି, ଏଇ କଥା ଠିକ ସେ ଚାଲୁ ଏବଂ ନିଶ୍ଚିତ ଭାବରେ ହାଉସ ଠିକ ସେ ଚାଲିଲେ, ହାଉସ ଠିକ ସେ ବିରୋଧୀ ଚାଲିବ, ଦଳ ଉତ୍ତର ନେତାଙ୍କ ପ୍ରତି ମିଳିଲେ ଅସମ୍ମାନ ହେଲା, ନବୀନ ପଟ୍ଟନାୟକଙ୍କ ପ୍ରତି ଅସମ୍ମାନ ହେଲା ବୋଲି କୁହାଯାଉଛି। ଅସମ୍ମାନର କଥା ସିନା ନ କହିଲେ ଭଲ ଯେ କାହିଁକି ଗତ ବିଧାନସଭାରେ ମୁଁ ଉଲ୍ଲେଖ କରିବାକୁ, ଗତ ବିଧାନସଭାରେ କଣ ହେଲା କି ଆବଶ୍ୟକତା ନାହିଁ, କିନ୍ତୁ ଯୋଉଭଳି ଭାବରେ ଗତ ବିଧାନସଭାରେ ଆମର ଯେ ଲିଡର ଅପୋଜିସନ ଥିଲେ, ହାଉସ ଭିତରେ ଯୋଉଭଳି ଭାବରେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ତାଙ୍କୁ ଯେଉଁଭଳି ଭାବରେ ଆକ୍ଷେପ କରାଗଲା, ଶ୍ରୀଯୁକ୍ତ ଜଣେ ମିଶ୍ରଙ୍କୁ ପାଗଳ କୁହାଗଲା, ହସ୍ପିଟାଲ ଯାଆନ୍ତୁ ବୋଲି କୁହାଗଲା ଏବଂ ତାଙ୍କୁ କହିବାକୁ ଦିଆଗଲା ନାହିଁ, ଯେଉଁଭଳି ଭାବରେ ଏସବୁ କଥା କରାଗଲା, ସେମାନେ ଏସବୁ କଥା ନ କହିବା ଭଲ। ଏ କଥା ମଧ୍ୟ ହାଉସରେ ମଧ୍ୟ ଆଜି ଏ କଥା ଉଠିଛି। କିନ୍ତୁ ଏଇ ବିଧାନସଭାରେ ମତେ ଲାଗୁଛି ଯେ ବିଜେଡି ଦଳ ଦୀର୍ଘ 24 ବର୍ଷର କ୍ଷମତା ଗଲା ପରେ ଅସହିଷ୍ଣୁ ହୋଇପଡ଼ିଛି। ଦୀର୍ଘ 24 ବର୍ଷର କ୍ଷମତା ଗଲା ପରେ ସେମାନେ ଯୋଉ ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାର କରିଛନ୍ତି, ତାକୁ କାଳେ ସାମ୍ନାକୁ ଆସିଯିବ, ସେଇ ଭୟରେ ସେମାନେ ହାଉସକୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ସେଥିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ବାବୁଙ୍କର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ହଁ, ଆରେ ସବୁ ଗୋଟେ ମିନିଟ, ଆଉ ଲାଷ୍ଟ କ୍ୱେଶ୍ଚିନ୍। ଏ ଗିରଫ ଶବ୍ଦଟିକୁ ନେଇ ଯେହେତୁ ପ୍ରଶ୍ନ ଉଠୁଛି, ତାକୁ କଣ ଉଠେଇ ଦେବା ପାଇଁ ଯଦି କୁହାଯାଏ ବାଚସ୍ପତିଙ୍କୁ, ଉଠେଇ ଦେବା ଉଚିତ କି? ନାଇଁ, ଦେଖନ୍ତୁ, ହାଉସରେ ଶବ୍ଦଟିକୁ ହାଉସରେ ସର୍ବମାନ୍ୟ ବାଚସ୍ପତି ଅଛନ୍ତି। ବାଚସ୍ପତି ହିଁ ନିର୍ଣ୍ଣାୟକ ନେବେ, ବାଚସ୍ପତି ନିର୍ଣ୍ଣାୟକ ଭୂମିକାରେ ନେବେ ଏବଂ ବାଚସ୍ପତି ହିଁ ଡିସାଇଡ କରିବେ କଣ କରିବା କଥା। ଆମ ଉପରେ ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ଅଛନ୍ତି, ଚିଫ ହୁଇପ୍ ଅଛନ୍ତି, ଡେପୁଟି ଚିଫ ହୁଇପ୍ ଅଛନ୍ତି ଏବଂ ତାଙ୍କର ପୁରା ସୋଲ ଅଥରିଟି ଅଛି। ସେ ମାନେ କଣ କରିବେ ତାଙ୍କର। ମୁଁ ଜଣେ ହାଉସର ମେମ୍ବର ଏବଂ ମୁଁ ଯାହା ଆଜି ପ୍ରେସ୍ ବିବୃତି ରଖିଲି, ମୁଁ ଯାହା ପଢିଲି, ଯାହା ମୋତେ ଲାଗିଲା ଏବଂ ଯାହା କଥାବାର୍ତ୍ତା କଲି, ଯାହା ମୋର ଜ୍ଞାନ ହେଲା, ମୁଁ ଯାହା ପଢି ବୁଝିଲି, ସେ କଥା ରଖିଲି। ତ ସେଟା କଣ ହବ, କଣ ନ ହବ, ସେଟା ଏତେ ଫ୍ୟୁଚରିଷ୍ଟିକ ହେବା ମୋ ଦ୍ୱାରା କହିବା ସମ୍ଭବପର ନୁହେଁ। ବହୁତ ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ।